ଡାକୁ ଡାକୁଛୁ ସମ୍ଭାଳି ପାଟି ଫୁଟି ବନକା ମାମୁଁ ସାଧାରଣ ବ୍ୟାଙ୍କର ଏଜେଣ୍ଟ ଥିଲି ହେଲେ ଆଜି ମୋ ପାଖରେ କୋଟି କୋଟି ଟଙ୍କା ଏଗୁଡ଼ା ମୋର କଣ କରିବେ ବହୁତ କିଛି କରିପାରିବେ ବନକା କଥାରେ ଅଛି ପ୍ରଜା ମିଳିକି ରାଜା ମିଳିପାରେ ନା ସେଠି ଟଙ୍କା ଫଙ୍କା କିଛି କାମ ଦବନି ଇଏ ମାତିଛନ୍ତି ସବୁ ଜାଳି କରି କରିଦେବେ ରେ ମାମୁଁ ସେ ବାନର ସେନା ଲାଙ୍ଗୁଡ଼ରେ ନିଆଁ ଲଗେଇଦିଅ ଦେଖିବ ସେମାନେ ଡରି ପଡ଼ି ଘାସ ହେଇଯିବେ ସେଦିନ ତ୍ରିପୁର ବିଜୟ ରାବଣ କଣ କରିଥିଲା ବୋକାଙ୍କ ପରି जोर हूँ ହେଲେ କଣ ଲଙ୍କାଟା ଜଳି ପଡ଼ି ପାଉଁଶ ତାହେଲେ ଏବେ କଣ କରାଯିବ ମାମୁଁ ସେ ଭାଗଟା ମୋ ପାଖରେ ଅଛି କଣ ସେ ବାଟ ତୁ ମରିବୁ ମାମୁଁ ସତ୍ୟରେ ନୁହଁରେ ମିଛି ମିଛି ଇରାଦୀ କଲାଣି ଏ କାମ ଭଡ଼ାରେ ବି କାମ ଅଛି